ସୋ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଅଲ୍ ଟୁ ନିବି। ତ ଭାଇ ମାନେ ଟାଇମ୍ ହେଇଗଲାଣି 7:30 8 ପାଖାପାଖି AM। ଗତକାଲି ଥିଲା ବିଶ୍ୱକର୍ମା ପୂଜା, ଆଉ ଆସନ୍ତାକାଲି ଅଛି ଗଣେଶ ପୂଜା। ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଆଉ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ତ ଭାଇମାନେ ଏତେ ଦିନ ହେଲାଣି ଭିଡ଼ିଓ କାହିଁକି ଆସୁନଥିଲା, କାହିଁକି ଆସନ୍ତା ଭାଇ ଭିଡ଼ିଓ, କ'ଣ ପାଇଁ ଅପଲୋଡ଼ କରୁନ, କ'ଣ କ'ଣ ପ୍ରୋବ୍ଲେମ୍ ହେଲା, ଭିଡ଼ିଓ ଆସୁନଥିଲା। ଏଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଆଉ ଅଲମୋଷ୍ଟ 25 ଡେଜ୍ 30 ଡେଜ୍ ପାଖାପାଖି ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିନି ମୁଁ। ତା'ର ରିଜିନ୍ ବହୁତ ସାରା ଅଛି, ଗୋଟେ ନୁହେଁ, ମଲ୍ଟିପୁଲ ରିଜିନ୍ସ ମାନେ ରିଜିନ୍ସ ଅଛି। ତ ଛାଡ଼, ଭିଡ଼ିଓ କାହିଁକି ଆସୁନଥିଲା ମୁଁ ଏତେ ଡିସ୍କ୍ଲୋଜ୍ କରିବା ପାଇଁ ଚାହୁଁନି, କିନ୍ତୁ ଏଇ 25 ଡେଜ୍ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ଯେମିତିକି ମୁଁ ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ କରିଦେଇଛି, କି ସେ ପ୍ରେସର୍ କେମିତି ଥାଏ, ମାନେ ଅନ୍ ଦ ସ୍ପଟ୍ ପ୍ରେସର୍ କ'ଣ, ମାନେ ଯେଉଁ ଜିନିଷଟା ପୁରା ବହୁତ ବଡ଼ ଲାଗୁଥିଲା ସେ ଜିନିଷଟା ଆକ୍ଚୁଆଲି ସେତିକି ବଡ଼ କି ନାହିଁ, ଯେ ଯେଉଁ ପ୍ରେସର୍ ହେଉଥିଲା ସେ ପ୍ରେସର୍ ନେବା ଦରକାର ନା ନାହିଁ, ସେସବୁ ଜିନିଷ ମୁଁ ଏକ୍ସପିରିଏନ୍ସ କଲି ପର୍ସନାଲି। ମୋର ଗୋଟେ କମ୍ପାନୀରେ ଇଣ୍ଟରଭ୍ୟୁ ଥିଲା, ମୁଁ ଦେଲି, ଆଉ ଇଣ୍ଟରଭ୍ୟୁ କେମିତି ଯାଇଛି ମୋ ଏଣ୍ଡରୁ ମୁଁ ସାଟିସ୍ଫାଏଡ୍ ନୁହଁ ସେ ଇଣ୍ଟରଭ୍ୟୁରେ। ତ ସେମିତି ମାନେ କ'ଣ କେମିତି ବୁଝେଇବି, ଯେ ଯେଉଁ ଯେମିତି ବୁଝେଇବା କଥା, ମାନେ ଅନ୍ ଦ ସ୍ପଟ୍ ଯେମିତି ମୁଁ ଜଣଙ୍କ ସହିତ ନର୍ମାଲ କମ୍ୟୁନିକେସନ୍ କରାଯାଏ ସେମିତି କରିବ। ବାସ୍ ତମେ ଯଦି ଟିକିଏ ଏକ୍ସଟ୍ରା ଏଫର୍ଟ ଦେଇକି ଭଲସେ ବୁଝେଇ ପାରୁଛ, ମାନେ ତମ ଇଣ୍ଟରଭ୍ୟୁଅର୍କୁ ଯିଏ ତମ ଓପୋନେଣ୍ଟରେ ବସିଛି ସେପଟ ଏଣ୍ଡରେ, ତ ସେଇଟା ତମ ପାଇଁ ବେଶୀ କ୍ଲାରିଟି ବାଲା ଜିନିଷ ହେବ। ତ ଛାଡ଼, ସେସବୁ ଜିନିଷ ଥିଲା ଏଇ 25 ଡେଜ୍ ଭିତରେ ଏତେ ସାରା ଚେଞ୍ଜେସ୍ ହେଇଛି, ବହୁତ ଭଲ ଜିନିଷ ହେଇଛି, ବହୁତ ଖରାପ ଜିନିଷ ହେଇଛି। ଖରାପ ଜିନିଷ କ'ଣ, ମୋର ଦେହ ଫେହ ବହୁତ ଖରାପ ହେଇଥିଲା। ଆଉ ଭଲ ଜିନିଷ କ'ଣ, ଏକ୍ଜାମ୍ ସରିଗଲା, ଏକ୍ଜାମ୍ ଭଲସେ ଖତମ ହେଇଗଲା। ଏକ୍ଜାମ୍ ମିନ୍ସ ଥାର୍ଡ଼ ସେମିଷ୍ଟରର ମିଡ୍ ସେମ୍, ଥାର୍ଡ଼ ସେମ୍ର ଏକ୍ଜାମ୍ ଖତମ ହେଇଯାଇଛି। ବହୁତ ସାରା ପିଲାଙ୍କୁ ମେସେଜ୍ ଆସୁଥିଲା, ଭାଇ ଆମେ ଆଡ଼ମିସନ୍ ନେଇଗଲୁଣି ନୂଆ ନୂଆ କଲେଜରେ, କେବେ କ୍ଲାସ୍ ଷ୍ଟାର୍ଟ ହେବ, ସମସ୍ତେ ସେଇ ଉପରେ ଗୋଟେ ଡିସ୍କସନ୍ କରିବା। ମୁଁ ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହୁଛି, ଯେଉଁମାନେ ଯେଉଁଠି ବି ଆଡ଼ମିସନ୍ ନେଇଛ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ ଯାହା ବି ହଉ ଯେଉଁଠି ବି ହଉ ନେଇଛ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ତ ଛାଡ଼ ଭାଇମାନେ, ତମେମାନେ ଟାଇଟେଲ୍ ଆଉ ଥମ୍ନେଲ୍ରେ କିଛି ଗୋଟେ ନୂଆ ଜିନିଷ ଦେଖିଥିବ, ଯେଉଁଟାକି ତୁମକୁ ଜାଣିବା ପାଇଁ ଏକ୍ସାଇଟମେଣ୍ଟ ହେଉଥିବ, ତୁମେ ଏକ୍ସାଇଟେଡ଼୍ ଫିଲ୍ କରୁଥିବ କି ସେଇଟା କ'ଣ କେମିତି। ତ ସେଇ ଜିନିଷଟା ହେଉଛି ଦିସ୍ ୱାନ୍, ଗୁଗୁଲ୍ ଆଡ଼୍ସେନ୍ସ। ଏଇ କିଛି ଦିନ ଭିତରେ ଆମର ଗୁଗୁଲ୍ ଆଡ଼୍ସେନ୍ସ ଆସିଛି, ଯେଉଁଟାକି ଆସିବାର ଥିଲା ବହୁତ ଆଗରୁ, କିନ୍ତୁ ଆସିଛି ଏବେ। ତ ଭାଇମାନେ ଆଉ ଗୋଟେ ଭଲ ଜିନିଷ ହେଉଛି, ଯାହା ବି ଭଲ କାମ ହେଉଛି ସବୁ ଏଇ ବିଶ୍ୱକର୍ମା ପୂଜା ଟାଇମ୍ରେ ହିଁ ହେଉଛି। ପ୍ରିଭିୟସ୍ ଇୟର୍ ବିଶ୍ୱକର୍ମା ଟାଇମ୍ରେ ଆମର 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଥିଲା। ତ ଏଇ ବର୍ଷ ବିଶ୍ୱକର୍ମା ପୂଜାରେ ଆମର ଗୁଗୁଲ୍ ଆଡ଼୍ସେନ୍ ଆସିଯାଇଛି। ତ ଗୁଗୁଲ୍ ଆଡ଼୍ସେନ୍ର କାମ କ'ଣ, ତମେ ଯେତେବେଳେ ମାନେ ସିମ୍ପୁଲ୍ ୱାର୍ଡ଼ରେ ବୁଝାଉଛି, ଠିକ୍ ଅଛି, ଇଣ୍ଟରଭ୍ୟୁ ଟାଇପ୍ର ବୁଝାଉଛି, ତମେ ଗୁଗୁଲ୍ରେ ଭିଡ଼ିଓ କଲ, ସରି ୟୁଟ୍ୟୁବ୍ରେ ଭିଡ଼ିଓ କଲ, ୟୁଟ୍ୟୁବ୍ରେ ତମର ଭିଡ଼ିଓରେ ଆଡ଼୍ ଚାଲିବ, ତମର ଯେଉଁ କ୍ରାଇଟେରିଆ ଥାଏ ନା କମ୍ପ୍ଲିଟ୍ କରିବା ପାଇଁ, ସେ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲା ପରେ ତମ ଚ୍ୟାନେଲ୍ ମୋନିଟାଇଜ୍ ହେଇଯିବ। ଚ୍ୟାନେଲ୍ ମୋନିଟାଇଜ୍ ହେଲା ପରେ ତମକୁ ଗୋଟେ ଆଡ଼୍ସେନ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ, କାରଣ ଯେହେତୁ ଗୁଗୁଲ୍ର ୟୁଟ୍ୟୁବ୍ ହେଉଛି ଗୋଟେ ସବ୍ ବ୍ରାଞ୍ଚ ଟାଇପ୍ର କି ପ୍ଲାଟଫର୍ମ, ଗୁଗୁଲ୍ ତାକୁ କିଣି ଗୁଗୁଲ୍ କିଣି ନେଇଥିଲା ୟୁଟ୍ୟୁବ୍କୁ କେତେ ବିଲିଅନ୍ ଡଲାର୍ରେ, ଏବେ କେତେ ବିଲିଅନ୍ର ସେ ଭାଲ୍ୟୁଏସନ୍ ହେଲାଣି, ଦ୍ୟାଟ୍ସ ନଟ୍ ଆୱାର୍ ପ୍ରୋବ୍ଲେମ୍। ତ କଥା ହେଉଛି କି ଯେତେବେଳେ ତମେ ଚ୍ୟାନେଲ୍ ମୋନିଟାଇଜ୍ ହେଇଯିବ, ତ ତମକୁ ଆଡ଼୍ସେନ୍ ଆକାଉଣ୍ଟ ଓପନ୍ କରିବା ପାଇଁ ପଡ଼ିବ। ଆଡ଼୍ସେନ୍ ଆକାଉଣ୍ଟ ଓପନ୍ କଲା ଟାଇମ୍ରେ ତମକୁ ସବୁ ଇମେଲ୍ ଥ୍ରୁରେ ନୂଆ ଇମେଲ୍ କି ଏକ୍ଜିଷ୍ଟେଡ଼୍ ଇମେଲ୍ ତୁମେ ଯେମିତି ବି ଖୋଲିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ କ'ଣ ହେବ ନା, ତମ ଚ୍ୟାନେଲ୍ରେ ଆଡ଼୍ସ ୟୁଟ୍ୟୁବ୍ ଭିଡ଼ିଓରେ ଯେଉଁ ଚ୍ୟାନେଲ୍ରେ ତମେ ଅପଲୋଡ଼ କରିବ ତମ ଚ୍ୟାନେଲ୍ ମୋନିଟାଇଜ୍ ଚ୍ୟାନେଲ୍ରେ, ତ ସେଥିରେ ଆଡ଼୍ ଚାଲିବ। ଆଡ଼୍ ଚାଲିଲା ପରେ ସେ ଆଡ଼୍ରେ ମନି କାଉଣ୍ଟ ହେବ, ଠିକ୍ ଅଛି, ମନି କାଉଣ୍ଟ ହେବ। ତମ ମନି ଯେତେବେଳେ $10 ହେଇଯିବ, ମାନେ $10 ହେଇଯିବ, ତ ସେତେବେଳେ ତମକୁ ଆଡ୍ରେସ୍ ଭେରିଫିକେସନ୍ ପାଇଁ ପଡ଼ିବ, ଯେ ଏଇ ମାନେ ଅଥେଣ୍ଟିକେଟେଡ଼୍ ଲୋକ ନା ନାହିଁ। ତ ତମକୁ ଆଡ୍ରେସ୍ ଭେରିଫାଏ କରିବା ପାଇଁ ସେ ତମକୁ ତମ ଆଡ୍ରେସ୍ ମାଗିବେ, ଠିକ୍ ଅଛି। ତମେ ତମ ଆଡ୍ରେସ୍ ଦେଇକି ସେଇ ଆଡ୍ରେସ୍ରେ ଏଇ ଗୁଗୁଲ୍ ଆ ଭିତରେ ଗୋଟେ 6-ଟିକିଆ ପିନ୍ ଅଛି, ଠିକ୍ ଅଛି, ମୋ ଏଇ ଆଡ୍ରେସ୍ରେ ମୋର ଅର୍ଡ଼ର୍ ହେଇଥିଲା, ମାନେ ଅର୍ଡ଼ର୍ ନା ମାନେ ପୋଷ୍ଟ ହେଇଥିଲା। ତ ଏଇଟା ଆସିଯିବା କଥା ଜୁନ୍ରୁ, ଜୁନ୍ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର, ଅଲମୋଷ୍ଟ ଅକ୍ଟୋବର ହେବାକୁ ବସିଲି ମୋତେ ଆସିଛି। କାରଣ ପ୍ରୋବ୍ଲେମ୍ କି ସେଇ ଟାଇମ୍ରେ ମୁଁ ଏତେ ଧ୍ୟାନ ଦେଲିନି, ହେ ୟୁଟ୍ୟୁବ୍ରୁ ୟୁଟ୍ୟୁବ୍ରେ ଭାଇ ବିଶ୍ୱାସ କର, ଯେଉଁ ଭାବୁନୁ ବହୁତ ପଇସା, ବହୁତ ପଇସା, କିନ୍ତୁ ଯେଉଁମାନଙ୍କ ପାଖରେ ବହୁତ ଭିୟୁଜ୍, ଏମିତିରେ ଟୋଟାଲ୍ ପଇସା ଫଇସା ପୁରା ଝାବଡ଼ ଜିନିଷ, ଆକ୍ଚୁଆଲି ସତ କଥା। ତମେ ଯେଉଁ ତମର ଫେଭରାଇଟ୍ ୟୁଟ୍ୟୁବର୍ ଦେଖୁନ, ଯେଉଁ ଲକ୍ଷ ଲକ୍ଷ ସବୁ ଭିୟୁଜ୍ ଦେଖୁଛନ୍ତି, ସେମାନଙ୍କୁ ବି ଚନ୍ଦ ଭର ପଇସା, ଏଇ ଖୁଚୁରା ପଇସା ହିଁ ମିଳୁଥିବ ଭାଇ, ବୁଝୁଛ ତ।
ହେଲା ସେମାନେ ଯାହା କମାଉଛନ୍ତି ସବୁ ବ୍ରାଣ୍ଡ ପ୍ରମୋସନରେ ୟୁଟ୍ୟୁବର ଏଇ ଯେଉଁ ନର୍ମାଲ ଭ୍ୟୁଜରେ ଯେଉଁ 10,000 5,000 ଭ୍ୟୁଜରେ ସେ କେତେ ଟଙ୍କା ପାଉଥିବେ ଜାଣିଛ? ଗୋଟେ 10,000 15,000 କି 20,000 ବି ଭ୍ୟୁଜରେ ସେ ହାରାହାରି ପାଉଥିବେ 100 ଟଙ୍କା ବାସ୍। ତ ଦେଖ ଏଇଟା ଆସିଯାଇଛି ୟୁଟ୍ୟୁବର ପିନ୍, ଆ ଭିତରେ ଗୋଟେ ପିନ୍ 6 ଟିକିଆ ପିନ୍ ଥିବ, ସେଇ ପିନ୍ ପିନ୍ ଭେରିଫାଏ କଲା ପରେ ତୁମର ସେ ଚ୍ୟାନେଲଟା ଭେରିଫାଏଡ଼୍ ହେଇଯିବ, ମାନେ ଆଡ୍ରେସ୍ ତୁମର ଭେରିଫାଏ ହେଇଗଲା ପରେ ତୁମ ଚ୍ୟାନେଲରେ ଅଟୋମେଟିକାଲି ଯେତେ ପଇସା ଆଡ଼୍ ହେବା କଥା ଆଡ଼୍ ହେବ। ତ ତୁମର ଯେତେବେଳେ କ୍ରାଇଟେରିଆ ଫୁଲ୍ ହେଇଯିବ, ଯେତିକି ଟଙ୍କା ହେବା ହେବା ଟାଇମ୍ ସେଇ ଟାଇମ୍ରେ ହେଇଗଲେ ତୁମକୁ ପଇସା ସେମାନେ ଆକାଉଣ୍ଟକୁ ପଠାଇଦେବେ। ତ ଏହା ଥିଲା କିଛି ଗୁଗୁଲର ସରି ୟୁଟ୍ୟୁବର କ୍ରାଇଟେରିଆ ପଲିସି, ଯେଉଁଟାକି ଆମକୁ ଆସିଯାଇଛି। ପଇସା ଆସିବ, ପଇସା ଆସୁ ନ ଆସୁ ଆଇ ଡୋଣ୍ଟ କେୟାର ଆବାଉଟ୍ ଦ୍ୟାଟ୍, କିନ୍ତୁ କାରଣ ୟୁଟ୍ୟୁବ ଆମର ଫୁଲ୍ ଟାଇମ୍ ନୁହଁ। ୟୁଟ୍ୟୁବ ଅନ୍ଟିନ୍ ଆଣ୍ଡ ଅନ୍ଲେସ୍ ତୁମେ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଗେନ୍ କରିନ, ତ ତୁମକୁ କିଛି ବି ପଇସା ମିଳିବ। ଆଉ ସେଇ ଯେଉଁ ପଇସା ମିଳିବ ସେଇଟା ମୁଁ ଏମିତିରେ ବି ପକେଟ୍ ମନି କରିକି ଖର୍ଚ୍ଚ କରୁଛି ମୁଖ୍ୟତଃ, ତ ସେ ପଇସା କିଛି ବି ନୁହେଁ। ହଁ ଏଇଆ କ'ଣ, ୟୁଟ୍ୟୁବରୁ ବହୁତ ଜିନିଷ ମିଳିଲା, ଯେମିତିକି ଏତେ ସାରା ଭଲ ପାଇବା, ଓ 0 ଆରମ୍ଭ କରିକି ଆଜି 2600 ସବସ୍କ୍ରାଇବର ଗୋଟେ ଛୋଟ କଥା ନୁହେଁ, କାହା ପାଇଁ କେତେ କଥା ମୁଁ ଜାଣିନି, ମୋ ପାଇଁ 2600 ବହୁତ ବଡ଼ ଜିନିଷ, ବହୁତ ବଡ଼ ଅର୍ଗାନିକ। କାହାକୁ ନା ସେୟାର ଭାଇ ଟିକେ ପ୍ରମୋଟ୍ କରିଦେ, ଭାଇ ଇଏ କରିଦେ ସିଏ କରିଦେ, ଆମରି ଛାଡ଼ ସେ କଥା କହିବାକୁ ମୁଁ ଚାହୁଁନି। ତ ବହୁତ ଭଲ ବଡ଼ କଥା ମୋ ପାଇଁ, ମୋ ଇନଷ୍ଟାଗ୍ରାମର ଫଲୋଅର୍ସ 150 ଲିଟରାଲି 150 ଆସିକି 700 ପ୍ଲସ୍ ଫଲୋଅର୍ସ ଫଲୋ କରୁଛନ୍ତି, କ୍ୱେଶ୍ଚିନ୍ ପଚାରୁଛନ୍ତି, ଅନଫଲୋ କରିଦେଉଛନ୍ତି, ଚଳିବ ତୁମମାନେ ବି ଯଦି ଚାହିଁବ ଫଲୋ କରିପାରିବ। ଏମିତି କିଛି ଥିଲା ମୋ ଆବସେଣ୍ଟର କାରଣ, ଆବସେଣ୍ଟର କାରଣ ଆହୁରି ବି ଅଛି, ମୁଁ ଦେବାକୁ ଚାହୁଁନି, କିନ୍ତୁ ତୁମେମାନେ ହୋପ୍ କର ମୋର କେଉଁଠି ଗୋଟେ ଭଲ ଜାଗାରେ ପ୍ଲେସମେଣ୍ଟ ଲାଗିଯାଉ, ତେବେ ମୁଁ ତୁମକୁ ପ୍ରପର୍ ଗାଇଡ଼୍ କରିପାରିବି। ଯେପର୍ଯ୍ୟନ୍ତ ମୋ ପାଖରେ କିଛି ନାହିଁ, ତୁମକୁ ଗାଇଡ଼୍ କଲେ ସେଇଟା ମୋ ପର୍ସନାଲିଟିକୁ ସୁଟ୍ କରିବନି, ଯେ ମୋ ପାଖରେ କିଛି ନାହିଁ କିନ୍ତୁ ମୁଁ ତୁମକୁ ଗାଇଡ଼୍ କରୁଛି, ତ ମୋର କେଉଁଠି ହେଇଯାଉ ଦେନ୍ ମୁଁ ତୁମକୁ ପ୍ରପର୍ ଗାଇଡ଼ାନ୍ସ ଦେବି, ତୁମକୁ ମ୍ୟାଟେରିଆଲ୍ ପ୍ରୋଭାଇଡ଼୍ କରିଦେବି କ'ଣ କ'ଣ ଦରକାର। ସେତିକି ତ ଏବେ ଏକ୍ସପିରିଏନ୍ସ ହେଇସାରିଛି, ଏତିକି ଏମିତି କିଛି ଥିଲା ମୋ ଏଣ୍ଡରୁ ତୁମମାନଙ୍କ ପାଇଁ। ଥ୍ୟାଙ୍କସ୍, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଇସା ଫଇସା କିଛି ବି ମ୍ୟାଟର କରେନି, କିଛି ବି ନୁହେଁ, ତ ମୋତେ ମ୍ୟାଟର କରେ ତୁମମାନଙ୍କ ଲଭ୍ ଆଣ୍ଡ ସପୋର୍ଟ, ବାସ୍ ଦ୍ୟାଟ୍ସ ଇଟ୍, ଆଉ କିଛି ବି ଦରକାର ନାହିଁ। ଏମିତି କିଛି ଥିଲା ଭିଡ଼ିଓ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ବହୁତ ଶାଗ ପରିକା କହିଦେଲି, ବୋରିଂ ଥିବ, କିନ୍ତୁ ଏଇଟା ଏଇଠି ଟଚ୍ କରିଛି ଏଇଠି, ଠିକ୍ ଅଛି। ଆଉ ଏଇ ଯେଉଁ ସୁନା ଚେନ୍ଟା ମୋ ଶ୍ୱଶୁର ଘରୁ ଆସିଛି, ମୋର ଆଉ ଥରେ ଗୋଟେ ଏନ୍ଗେଜ୍ମେଣ୍ଟ ହେଇଯାଇଛି, ବିଶ୍ୱାସ ହେଉନି, ଏଇଠି ଗୋଟେ ମୋଦି ଏନ୍ଗେଜ୍ମେଣ୍ଟ ହେଇଯାଇଛି, ଆଉ ଏଇଟା ଶ୍ୱଶୁର ଘରୁ ଆସିଛି ବାହାଘର ଟାଇମ୍ରେ ବୋଝି କାହି ଗୋଟା କି ରହିଲି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ତୁମର ହଁ, ଆଉ ତୁମମାନଙ୍କର କ'ଣ ସବୁ ଡାଉଟ୍ସ ଅଛି, କେଉଁ କେଉଁ ଉପରେ ଜାଣିବାର ଅଛି, ତୁମେ କମେଣ୍ଟସ୍ କରିପାରିବ ସେ ଉପରେ। ଏବେ କଣ୍ଟିନ୍ୟୁଅସ୍ଲି ଭିଡ଼ିଓ ଆସିବ, କିଛି ୱରିଡ଼୍ ହେବାର ନାହିଁ, କଣ୍ଟିନ୍ୟୁଅସ୍ଲି ଭିଡ଼ିଓ ଚାଲିବ, ତ ଓଜେ ଉପରେ ଚାଲିବ, ଏମ୍ ସି ଉପରେ ଗାଇଡ଼ାନ୍ସ ଭିଡ଼ିଓ ସବୁ ଚାଲିବ, ବ୍ୟସ୍ତ ନାହିଁ। ରହିଲି, ଦେଖା ହେବ ଗୋଟେ ଭିଡ଼ିଓରେ।